ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମେଡିକାଲ ନିକଟରେ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ କରକମଳରେ ଏକ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ଉପଜିଲ୍ଲାପାଳ ନରୋତ୍ତମ ବେହେରା, ବିଡିଓ ନରହରି ବେହେରା ଓ ବିଜୁ ଜନତା ଦଳର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ଧାମନଗର ବ୍ଲକ ଏକ ବନ୍ୟା ପୀଡ଼ିତ ଅଞ୍ଚଳ ହୋଇଥିବାରୁ ଏଠାକୁ ଆସୁଥିବା ଲୋକମାନେ ଏହି ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଭୋଜନ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଜାନୁଆରୀ ମାସରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଛତାବର 5 ନମ୍ବର ଜାତୀୟ ରାଜପଥ ନିକଟରେ ଗତକାଲି ରାତି 10 ସମୟରେ 2 ବାଇକ୍ ଚାଳକ ରାସ୍ତାରେ ପିଟି ହୋଇ ଗଭୀର କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କେହି ଜଣେ ଭଣ୍ଡାରୀ ପୋଖରୀ ଦମକଳ ବାହିନୀକୁ ଫୋନ୍ କରିବାରୁ ଦମକଳ ପହଞ୍ଚି ସେମାନଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ ନାଇକାଣୀ ପଡ଼ିଠାରେ କାଲି ରାତି ପ୍ରାୟ 10 ସମୟରେ ସର୍ଟ ସର୍କିଟ୍ରୁ ଅଚାନକ ଅଗ୍ନିକାଣ୍ଡ ଘଟି 5 ପରିବାରର 9 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କୋଦରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ଯାଇଥିଲା। ତୁରନ୍ତ ପ୍ରଶାସନ ପକ୍ଷରୁ ସର୍ବସ୍ୱ ହରାଇଥିବା ପରିବାରମାନଙ୍କୁ ସହାୟତା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଦୁଆଠାରେ ବ୍ରହ୍ମପୁର ଇକୋସ୍ ଚକ୍ଷୁ ହସ୍ପିଟାଲ ତରଫରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ 107 ଜଣ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ 21 ଜଣଙ୍କ ଚକ୍ଷୁ ଅପରେସନ୍ ପାଇଁ ପରାମର୍ଶ ଦିଆଯିବା ସହ ସେମାନଙ୍କୁ ବ୍ରହ୍ମପୁର ନିଆଯାଇଛି। ମାଲକାନଗିରି ପଡ଼ିଆ ବ୍ଲକ ମୋଟୁଗୁଡ଼ା ଖେଳ ପଡ଼ିଆରେ ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଦେବା ମାଡ଼ି, ବିଡିଓ ଧରଣୀଧର ନାୟକ ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ଉଦ୍ଘାଟିତ କରିଥିଲେ। ପଡ଼ିଆ ବ୍ଲକର ସମସ୍ତ ପଞ୍ଚାୟତରୁ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇ ବିଭିନ୍ନ କ୍ରୀଡ଼ା ଓ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ବ୍ଲକ ଅଧୀନସ୍ଥ ବିଭିନ୍ନ ବିଭାଗର କର୍ମଚାରୀ ଏହି ମହୋତ୍ସବକୁ ସଠିକ୍ ରୂପେ ଚଳାଇବା ପାଇଁ ସାହାଯ୍ୟ କରିଥିଲେ। ସ୍ଥାନୀୟ ପୋଲିସ ଅଧିକାରୀ ଦୁଷ୍ମନ୍ତ ନାୟକ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।